ନା ଯେହେତୁ ଓଡ଼ିଶାରେ ଖେଳ ହେଉଛି ତ ଏକ୍ସାଇଟମେଣ୍ଟ ଆହୁରି ଅଧିକ ବଢ଼ିଯାଇଛି, କାରଣ ନିଜ ଜିଲ୍ଲାରେ ଖେଳ ହେଉଛି, ନିଜ ଆମ ଓଡ଼ିଆ ମାଟିର ଦୁଇ ଜଣ ପିଲା ବି ଖେଳୁଛନ୍ତି, ତ ଏକ୍ସାଇଟମେଣ୍ଟଟା ବହୁତ ଅଛି। ଆଶା ରହୁଛି କି ଚକ୍ ଦ ଇଣ୍ଡିଆ ନିହାତି ଜିତିବ। ଇଣ୍ଡିଆ ନିହାତି ଓର ସମସ୍ତଙ୍କ ମନରେ ସେ ଗୋଟେ କଥା, ଚକ୍ ଦ ଇଣ୍ଡିଆ। ଆଉ ଯେହେତୁ ଓଡ଼ିଶାରେ ହେଉଛି ତ ସମସ୍ତଙ୍କ ମନ ବେଶ ଖୁସି। ରାଜେନ୍ଦ୍ର ମଧ୍ୟ ଆମ ସହ ଅଛନ୍ତି, କ'ଣ କହିବା ଯେ ହକି ହେଉଛି, ଏଠି କାମ କରୁଛ କିନ୍ତୁ ମନ ଯାଇକି ହକି ପାଖରେ। ନିଶ୍ଚିନ୍ତ ଗୋଟେ ହକି ବହୁତ ଦିନ ପରେ ରିଟର୍ନ କରିଛି, ଆଉ ହକିର ଫେଭର ତ ଓଡ଼ିଶାରେ ବହୁତ ଅଛି, କାହିଁକିନା ସୁନ୍ଦରଗଡ଼ ଭଳିଆ ଜିଲ୍ଲା ଆମ ପାଖରେ ଅଛନ୍ତି, ଦିଲ୍ଲୀପ ତିର୍କୀଙ୍କ ଭଳିଆ ପ୍ଲେୟାର ଆମ ପାଖରେ ଅଛନ୍ତି, ଆଉ ଗୋଟେ ପୁଣି ଗୋଟେ ଅପରଚ୍ୟୁନିଟି ଆମକୁ ଆସିଛି ଯେ ଆମେ ହକି ସହିତ ଯୋଡ଼ି ହେବା। ପ୍ରତ୍ୟେକଟି ଓଡ଼ିଆ ଯେଉଁଭଳି ଭାବରେ ହକି ସହିତ ଜଡ଼ିତ ଅଛନ୍ତି, ବିଗତ ଦିନରେ ଅଲିମ୍ପିକରେ ନିଜକୁ ସ୍ଥାନିତ କରିଛନ୍ତି, ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେବୁଲରେ ବର୍ତ୍ତମାନ ସେମାନେ ପ୍ରତିଷ୍ଠା ହାସଲ କରିଛନ୍ତି, ତ ଆଜି ଗୋଟେ ଅଲଗା ଏନଭାରମେଣ୍ଟ ଆମେ ଫିଲ୍ କରୁଛୁ। ଆଜିଠୁ ହକି ୱାର୍ଲଡ କପ୍ ଷ୍ଟାର୍ଟ ହେଉଛି ଏବଂ ଆଗାମୀ ଦିନରେ 29 ପର୍ଯ୍ୟନ୍ତ ଏଇ ଯେଉଁ ପ୍ରତିଯୋଗିତାକୁ ଯେମିତି ଏନ୍ଜୟ କରିବାକୁ ପ୍ରତ୍ୟେକଟି ଓଡ଼ିଆ ଅନେଇ ବସିଛନ୍ତି, ଏବଂ ତାଙ୍କ ପାଇଁ ଯେଉଁ ମାହୋଲ କ୍ରିଏଟ୍ କରାଯାଇଛି ଭୁବନେଶ୍ୱର, ରାଉରକେଲା ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ, ତ ନିହାତି ଗୋଟେ ଉତ୍ସାହର ବିଷୟ। ଏବଂ ଆଜ୍ ଏ ଓଡ଼ିଆ ଆଣ୍ଡ ହକି ଫ୍ୟାନ୍ ହିସାବରେ ମୁଁ ତ କହିବି ଚକ୍ ଦେ ଇଣ୍ଡିଆ, ଚକ୍ ଦେ ଓଡ଼ିଶା। ଭାବରେ ସମସ୍ତଙ୍କ ମନରେ ସେଇ କ୍ରେଜ୍ ମାନେ ସମସ୍ତଙ୍କ ଭିତରେ ଅଛି, ଏଇ ମାହୋଲ ରହିଛି ଏବଂ ସମସ୍ତଙ୍କ ଭିତରେ ସେଇ ଜୋଶ ଅଛି। ଆମେ କମଳାକାନ୍ତ ଅଛନ୍ତି, କେକେ ଭାଇ ଆମେ ସମସ୍ତେ ତାଙ୍କୁ ଡାକୁ। କେକେ ଭାଇ, ଯେତେବେଳେ ମ୍ୟାଚ୍ କଥା ଆସୁଛି, ଯେମିତି କହୁଥିଲି ଯେ ସବୁବେଳେ ତମେ ବେଶୀ ଟିକେ ଆକ୍ଟିଭ୍ ଥାଅ, ଆମେ ଦେଖୁ ସ୍କ୍ରିନ୍ରେ ହଉ, ପୁରା ପ୍ରିପାରେସନ୍ରେ ଥାଅ ତମେ, ତ ଆଜି ଯେଉଁ ମ୍ୟାଚ୍ ଖେଳବାକୁ ଯେଉଁ ତମ ଫେଭରେଟ୍ କିଏ? ଏଇଟା ତ କ୍ୱେଶ୍ଚିନ୍ ପଚାରିବାଟା ହିଁ ଭୁଲ, କାରଣ ଆମେ ସମସ୍ତେ ଚାହିଁବା ଯେ ଟିମ୍ ଇଣ୍ଡିଆ ଜିତୁ, କିନ୍ତୁ ବେଶୀ ସମୟ ନେବିନି, ଏତିକି ଖାଲି କହିବି ଯେ ଶେଷ ଦୁଇଟି ମ୍ୟାଚ୍ ସ୍ପେନ୍ ବିପକ୍ଷରେ ଭାରତ ଜିତିଥିଲା, ତେଣୁ ଗୋଟେ ଭଲ କଥା। କିନ୍ତୁ ଯଦି ଲାଷ୍ଟ 5ଟା ମ୍ୟାଚ୍ କଥା ଦେଖିବା, ତେବେ ସ୍ପେନ୍ 3ଟା ଜିତିଥିଲା, କିନ୍ତୁ ଟିମ୍ ଇଣ୍ଡିଆ ମାତ୍ର ଲାଷ୍ଟ 2ଟା ମ୍ୟାଚ୍ ହିଁ ଜିତିଛି, ଯେଉଁଟାକି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, କାରଣ ଶେଷ 2ଟା ମନେ ରୁହେ, ପୂର୍ବ 3ଟା ଠିକ୍ ଅଛି ଆମେ ହାରିଯାଇଥିଲୁ। କିନ୍ତୁ ଆଜି ଯେହେତୁ ଆମ ଦର୍ଶକମାନେ ରହିବେ ବିର୍ସା ମୁଣ୍ଡା ଷ୍ଟାଡିୟମ୍ରେ, ଆମର ଆଉ ଜଣେ ପ୍ଲେୟାର ରହିଛନ୍ତି ଏବଂ ସେ ବହୁତ ଶକ୍ତିଶାଳୀ, ଆମ ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି ଷ୍ଟାଡିୟମ୍ ଭିତରେ ରହିବ, ଏବଂ ପୁରା ଇଣ୍ଡିଆ ଆଜି ସପୋର୍ଟ କରୁଛି, ଏବଂ ଆମେ ଆଶା କରିବା ସେଇଟା ହିଁ ଟିମ୍ ଇଣ୍ଡିଆର ସବୁଠୁ ବଡ଼ ଶକ୍ତି ହେବ। ଟ୍ୟାଲେଣ୍ଟ ତ ଭରପୁର ଅଛି, ଏବଂ ର୍ୟାଙ୍କିଙ୍ଗ କଥା ବି ଯଦି ଦେଖିବା ଟିମ୍ ଇଣ୍ଡିଆ ଆଗରେ ରହିଛି, କିନ୍ତୁ ର୍ୟାଙ୍କିଙ୍ଗ ଖେଳ ବେଳେ ତ ଦରକାର ପଡ଼େନି, କିନ୍ତୁ ଆମେ ଯେଉଁ ପରିବେଶ କଥା କହୁଛେ, ଯେଉଁ ଭାଇବ୍ କଥା କହୁଛେ ହକିକୁ ନେଇକି ଓଡ଼ିଶାରେ ଅଛି ବର୍ତ୍ତମାନ, ଆମକୁ ଲାଗୁଛି ଯେ ଟିମ୍ ଇଣ୍ଡିଆ ତାକୁ ହିଁ ନେଇକି ଆଜି ଜିତିଯିବ ମ୍ୟାଚ୍। ଗ୍ରାଉଣ୍ଡ ଆଉ ହୋମ୍ ଗ୍ରାଉଣ୍ଡ ବହୁତ ମ୍ୟାଟର କରେ, ଦେଖନ୍ତୁ ନିଜ ମାଟି ସୁହାଇବ, ଏବଂ ସୁନ୍ଦରଗଡ଼ ମାଟିର ଦୁଇଟି ଓଡ଼ିଆ ପୁଅ ରହୁଛନ୍ତି। ଆଉ ଯଦି ଆପଣ କ୍ୟାପ୍ଟେନ୍ଙ୍କ କଥା ଦେଖିଥିବେ, ହରମନପ୍ରୀତ ସିଂଙ୍କ କଥା ଯଦି ଦେଖିବେ, ସେ ପୁରା କନଫିଡେଣ୍ଟଲି କହୁଥିଲେ ଯେ ଆମକୁ ଜିତିବାର ଅଛି, କିଛି ନା କିଛି ହଉ ଆମକୁ ଯେମିତି ବି ହଉ ଜିତିବାର ଅଛି। କମଳାକାନ୍ତ ଚେଲ୍ସି ଅଛନ୍ତି, ଆସୁତା ମୁଁ ଯେମିତି କହୁଥିଲି ଯେ ନ୍ୟୁଜ୍ରୁମ୍ର ମାହୋଲ ଟିକେ ଅଲଗା ଥାଏ, ଆମ ସହିତ ଦୁର୍ଗାଶୀ ସାର୍ ଅଛନ୍ତି, ଆମ ଏକ୍ଜିକ୍ୟୁଟିଭ୍ ଏଡିଟର୍ ଦୁର୍ଗାଶୀ ସାର୍ ଅଛନ୍ତି, ମୁଁ ଚାହିଁବି ସାର୍ଙ୍କ ଟିକେ ପ୍ରତିକ୍ରିୟା ନେବା ପାଇଁ, କାହିଁକିନା କ୍ରିକେଟ୍ ହଉ କିମ୍ବା ହକି ସବୁବେଳେ ସାର୍ ବି ଆକ୍ଟିଭ୍ ଥାଆନ୍ତି, ଆଉ ସବୁ ମାନେ ଯେ କହିବ ନା ସେ ପଲିଟିକାଲ ହଉ କ୍ରାଇମ ହଉ ସବୁଥିରେ ସାର୍ ଏକ୍ସପର୍ଟ, ଆଉ ଖେଳରେ ମଧ୍ୟ, ତ ସାର୍ଙ୍କ ରିଆକ୍ସନ୍ ନା ନିହାତି ନିବେଦିତା, କ୍ରିକେଟ ହଉ କି ହକି ହଉ, ହକି ପ୍ରତି ତ ଆମେ ସମସ୍ତେ ଆମ ଦିଲ୍ଲୀରେ ହକି ଅଛି, ଆଣ୍ଡ ଯେହେତୁ ଓଡ଼ିଶା ସ୍ପନ୍ସର କରୁଛି ଟିମ୍ ଇଣ୍ଡିଆକୁ, ଏବଂ ହକି ୱାର୍ଲଡ କପ୍ ଏଇଠି ହେଉଛି, 2018ରେ ଲାଷ୍ଟ ହେଇଥିଲା, ମୁଁ ଇଣ୍ଡିଆ ବେଲଜିୟମ ମ୍ୟାଚ୍ ଦେଖିଥିଲି, ବଟ୍ ଏଥର ମିସ୍ କରୁଛି, ରାଉରକେଲାରେ ହେଇଛି ଫାର୍ଷ୍ଟ ମ୍ୟାଚ୍, ଦେଖିପାରିବିନି, ବଟ୍ ମାନେ କେକେ ଜାଣିଥିବେ ଆମର ସେଇ ମୁଁ ସେଇ ଏରିଆରୁ ଆସିଛି, ଏଠି ଆର୍ପି ସିଂ, ପରଗତ ସିଂ, ବଲବିନ୍ଦର ସିଂ, ଥୋଇବା ସିଂ ଏମାନେ ଖେଳୁଥିଲେ, ତାପରେ ଗୋଟେ ଏରା ଆସିଲା ଯେଉଁଠି ଓଡ଼ିଶା ହକି ପ୍ଲେୟାରଙ୍କର ଦବଦବା ରହିଲା, ସେ ଦିଲ୍ଲୀପ ତିର୍କୀ ହୁଅନ୍ତୁ, ଲାଜରୁସ୍ ବାଲା ହୁଅନ୍ତୁ, ଇଗ୍ନେଶ ତିର୍କୀ ହୁଅନ୍ତୁ, ପ୍ରବୋଧ ତିର୍କୀ ହୁଅନ୍ତୁ, ଏବଂ ଏମାନଙ୍କ ଦବଦବା ଥିଲା, ଏବଂ ସେଇମାନେ ଓଡ଼ିଶା ହକିକୁ ଗୋଟେ ଗୋଲ୍ଡେନ୍ ଏରାକୁ ନେଇଥିଲେ, ଏବଂ ସେଇଠୁ ହିଁ ହକିର ଯେଉଁ ଆଗକୁ ଆସିଛି ସେଇ ମୂଳଦୁଆ ସେ ଦିଲ୍ଲୀପ ତିର୍କୀଙ୍କ ଠାରୁ ପଡ଼ିଥିଲା। ତା ପୂର୍ବରୁ 1975ରେ ମାଇକେଲ କିଣ୍ଡୋ, ଆମେ ସମସ୍ତେ ସ୍କୁଲ ବହିରେ ବି ପଢ଼ିଛେ ମାଇକେଲ କିଣ୍ଡୋଙ୍କ କଥା, ୱାର୍ଲଡ ଚମ୍ପିଆନ ଟିମ୍ରେ ମାଇକେଲ କିଣ୍ଡୋ ଥିଲେ, ତ ଧୀରେ ଧୀରେ ଆଗକୁ ଆସିଛି। ଏବଂ ଏଇଠି ଯେଉଁ ମ୍ୟାଚ୍ଟା ହେଉଛି ରାଉରକେଲାରେ, ସମସ୍ତଙ୍କ ଭିତରେ ନିହାତି ଜୋଶ ଥିବ, କାରଣ ହୋମ୍ ଗ୍ରାଉଣ୍ଡରେ ଖେଳୁଛନ୍ତି, ଆଉ ଏତେ ସଂଖ୍ୟାରେ ଦର୍ଶକ ଥାଆନ୍ତି, ମୁଁ ଦେଖିଛି କଳିଙ୍ଗ ଷ୍ଟାଡିୟମ୍ରେ ଲାଷ୍ଟ ୱାର୍ଲଡ କପ୍ ଯେଉଁ ହେଇଥିଲା 2018ରେ, ଏତେ ଆମ୍ବିଆନ୍ସ ଥାଏ, ଏତେ ମାହୋଲଟା ଏତେ ଭରପୁର ଥାଏ, ଯେଉଁଟା ଏନକରେଜ୍ କରେ। ମୁଁ ପ୍ରବୋଧଙ୍କ ସହିତ ବି କଥା ହେଉଥିଲି, ପ୍ରବୋଧ ତିର୍କୀ ଯେ ଲାଷ୍ଟ ଆଗରୁ ୱାର୍ଲଡ କପ୍ ଖେଳିଛନ୍ତି, ସେ ବି କୁହନ୍ତି ଯେ ଏଇଠି ଯେଉଁ ଆମ୍ବିଆନ୍ସଟା ମିଳେ, ଏଇଠି ଯେଉଁ ସପୋର୍ଟଟା ମିଳେ ହୋମ୍ ଗ୍ରାଉଣ୍ଡରେ, ତ ସେଇଟା ଗୋଟେ ଏନକରେଜ୍ କଲେ ପ୍ଲେୟାରକୁ, ଏବଂ ପ୍ଲେୟାର ଏଗ୍ରେସିଭଲି ଖେଳିବା ପାଇଁ ତାଙ୍କୁ ସହଜ ହୁଏ, ଗୋଲ୍ କରିବା ପାଇଁ ତାଙ୍କୁ ଏନକରେଜମେଣ୍ଟ ମିଳେ। ତ ଆମେ ଆଶା କରିବା କି ଟିମ୍ ଇଣ୍ଡିଆ 1975ରେ ଜିତିଥିଲା, ପୁଣି ଥରେ ଓଡ଼ିଶାରେ ଜିତୁ, ଆଉ ଗୋଟେ ହିଷ୍ଟ୍ରି ରଚନା କରୁ। ମୁଁ ତ ନିହାତି ଆଶା କରିବି, ଆପଣ ବି ଆଶା କରୁଥିବେ, ଏଠି ଯେଉଁମାନେ ଅଛନ୍ତି ଇଣ୍ଡିଆରେ ସମସ୍ତେ ନିହାତି ଆମେ ଚାହିଁବା ଇଣ୍ଡିଆ ଜିତିବ। ମୁଁ 100% ସିଓର ଆଜି ଇଣ୍ଡିଆ ଗୋଟେ ଜିତ୍ରୁ ହିଁ ତାର ସଫର ଅଭିଯାନ ଆରମ୍ଭ କରିବ, ଯେଉଁ ମିଶନ ୱାର୍ଲଡ କପ୍ ଅଛି, ଏବଂ ଆଜି ହିଁ ବିଜୟ ହେବ ଇଣ୍ଡିଆ, ଏବଂ ଆଗକୁ ନିଶ୍ଚୟ ଦମଦାର ଖେଳ ପ୍ରଦର୍ଶନ କରିବ। ଆମେ ଆଶା କରିବା ସେମିଫାଇନାଲ, କ୍ୱାର୍ଟର ଫାଇନାଲ, ସେମିଫାଇନାଲ, ଫାଇନାଲ ଯାଉ, ଆଉ ଫାଇନାଲରେ ଆମେ ଗୋଟେ ଆହୁରି ଦମଦାର
प्रोग्राम आयोजन करिया निहाती चेल्सी को आगुआ इनविटेशन रहीगला तो बढ़िया से करिया एवं आमे पूरा आशा करिया फाइनल हबा इंडिया चैंपियन हबा।